ପ୍ରେସମିଟ୍ ପଛୁଆ ବର୍ଗଙ୍କୁ ମିଳୁ ସେମାନଙ୍କ ସାମ୍ବିଧାନିକ ଅଧିକାର, ଏହା କାହାର ଦୟା ନୁହେଁ, ଏହା ତାଙ୍କ ଅଧିକାର। ସୁନ୍ଦରଗଡ଼ ଇବ୍ ନଦୀପଠାରୁ ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର, ବନ୍ଧପଲ୍ଲୀ ନିକଟରେ ବିକ୍ଷିପ୍ତ ଭାବେ ପଡ଼ିଥିଲା କଟା ଅଂଶ, ଖଣ୍ଡ ବିଖଣ୍ଡିତ ଅଂଶକୁ ଉଦ୍ଧାର କରି ତଦନ୍ତ ଚଳାଇଛି ସଦର ପୋଲିସ। ଏହି ହତ୍ୟା କରି ନଦୀପଠାରେ ଫିଙ୍ଗି ଦେଇଥିବା ସଦର ଅଜନାକଣ ଦୁଷ୍କର୍ମ ମାମଲା ଆଜି ଯେଉଁ ମୁଖ୍ୟ ଅଭିଯୁକ୍ତ ବିମନକୁ ଦୁଇଦିନିଆ ରିମାଣ୍ଡରେ ନେବ ସିବିଆଇ, 22 ବର୍ଷର ଆତ୍ମଗୋପନ ପଛରେ ଥିଲା କି ଓ ଗାଳିବ ସବୁ ସତ, ଗତକାଲି ଟିଆଇ ପରେଡ୍ରେ ବିମନକୁ ଚିହ୍ନଟ କରିଥିଲେ ଅଞ୍ଜନା। କୋଲକାତାରୁ ପଣବନ୍ଦୀ ଓଡ଼ିଆ ଯୁବକ ଉଦ୍ଧାର, ସୁନ୍ଦରବନରୁ ଅପହରଣକାରୀଙ୍କୁ ଠାପ କଲା ପଶ୍ଚିମବଙ୍ଗ ଓ ସୋର ପୋଲିସ, 8 ଲକ୍ଷ ଟଙ୍କା ପାଇଁ କିଡ୍ନାପ୍ ହୋଇଥିଲେ ବାଲେଶ୍ୱର ତାପସ। ହାତ ଗୋଡ଼ ବାନ୍ଧି ଲୁଟ୍, ଖୋର୍ଦ୍ଧା କୁସୁପଲା ତହସିଲ କର୍ମଚାରୀଙ୍କ ଘରୁ ସୁନା ଗହଣା ଲୁଟି ନେଲେ ମୁଖାଧରୀ, ଦୁର୍ବୃତ୍ତଙ୍କ ଆକ୍ରମଣରେ ଜଣେ ଗୁରୁତର, ସେପଟେ ରାଜଧାନୀର କାର କାଚ ଭାଙ୍ଗି 1,20,000 ଟଙ୍କା। କେବେ ପଡ଼ିବ ଆଖି, 21 ଦିନରେ ଭୀମସାର ନର୍ସିଂ ଛାତ୍ରଛାତ୍ରୀଙ୍କ ଧାରଣା, କଲେଜ ଅଧ୍ୟକ୍ଷା ଜୋର ଜବରଦସ୍ତ ଅର୍ଥ ଆଦାୟ କରିଥିବା ଅଭିଯୋଗ, ତଦନ୍ତ ନ ହେବା ଯାଏ ଉଠିବୁ ନାହିଁ, ଜିଦ୍ରେ ଅଟଳ ଥିଲା। ବହୁଚର୍ଚ୍ଚିତ ପରୀ ହତ୍ୟା ମାମଲା ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲା, ଅଭିଯୁକ୍ତ ଦାଖଲ ଚାର୍ଜସିଟ୍ ଏବଂ ଚାଇଲ୍ଡ କୋର୍ଟଙ୍କ କଗ୍ନିଜେନ୍ସ ଅର୍ଡରକୁ ଚ୍ୟାଲେଞ୍ଜ କରି ମାମଲା ଦାୟର। 5 ଦିନ ବଢ଼ିବନି ତାପମାତ୍ରା, ଘନ କୁହୁଡ଼ି ପାଇଁ 7ଟି ଜିଲ୍ଲାକୁ ଆଲର୍ଟ, ରାଜଧାନୀରେ କମିଛି ତାପମାତ୍ରା 38.6 ଡିଗ୍ରୀ ସହ ଅନୁଗୁଳ ସବୁଠୁ ତପ୍ତ ସହର। ଏବଂ ଆଜିଠାରୁ ଚତୁର୍ଥ ଟେଷ୍ଟ, ମୋଦି ଷ୍ଟାଡିୟମରେ ଭାରତ ଓ ଇଂଲଣ୍ଡ ମଧ୍ୟରେ ମୁକାବିଲା, ବାଜିରେ କଙ୍ଗାରୁ ଦଳର ଫାଇନାଲ ଟିକେଟ।